ଅସହାୟ ପରିବାର। ବାପା ମା ଛେଉଣ୍ଡ ଚାରି ପିଲାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ବାପା ରୋଗାକ୍ରାନ୍ତ ଥିବା ସମୟରେ ଗତ 2 ବର୍ଷ ପୂର୍ବେ ମା ଚାରି ଚାରି ଗୋଟି ନାବାଳକ ସନ୍ତାନର ମୁହଁ ନ ଦେଖି କୁଆଡ଼େ ଚାଲି ଯାଇଥିବା ବେଳେ ଗତ ଜୁନ୍ ମାସରେ ବାପା ଆରପାରିକୁ ଚାଲି ଯାଇଛନ୍ତି। ସେପଟେ ଏଭଳି ସ୍ଥିତିରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଉପଖଣ୍ଡର ବାମରା ବ୍ଲକ ବାବୁ ନିକ୍ତିମାଲ ପଞ୍ଚାୟତର ରେଙ୍ଗାଳଖଣ୍ଡି ଗାଁର ଏହି ଅସହାୟ ପିଲା। ତେବେ ଏଭଳି ଦୟନୀୟ ଅବସ୍ଥାରେ ରହୁଥିବା ନାବାଳକଙ୍କ ପାଇଁ ଦୁଇ ଓଳି ଖାଇବା ମଧ୍ୟ ଠିକ୍ ଢଙ୍ଗରେ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁର ଯଦି କେହି ଦୟା ଦେଖାଇ ଭାତ ମୁଠାଏ ଦେଲେ ହେଁ ସେମାନଙ୍କୁ ଖାଇବାକୁ ମିଳେ ନହେଲେ ନାହିଁ। ଏହିଭଳି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ କି ପଞ୍ଚାୟତ ପ୍ରତିନିଧିମାନେ କିଭଳି କୌଣସି ଖବର ଏଯାଏ ପାଇପାରିଲେ ନାହିଁ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋର ବାପା ଖରାପ ହେଇଗଲେ ଆଉ ମୋର ମା କେଆଡ଼େ ଚାଲିଗଲେ ଜାଣିନି। ଆଉ ଏବେ ଆମେ ଗଙ୍ଗା ପଡ଼ିଆରେ ଆମର ଚାରିପାଇଁ ବେଳେ ରହୁଛୁ। ଆଉ ଏଣେ ଖାନାପିନା କରୁଛୁ, ଦିନାଦି ଶୋଇଲୁ, ସାପ ବାହାରିଲା ବେଳେ ଏଣେ ମୋ ଦାଦା ଘର ନେଇକି କରୁଛୁ। ଆଉ ଗାଁ ପୁରାଣେ ଯିଏ ଖାଉଛୁ ନେଲେକୁ କରାଉଛୁ ବେଳେବେଳେ ଅନଲାଇନ୍ ତିଆସରେ। ଆଜ୍ଞା ସରକାର ଦିନ କିଛି ଯଦି ସାହାଯ୍ୟ ମିଳିଯିବା ତାହେଲେ ଘର ଟିକେ କିମ୍ବା ଆଧାର କାର୍ଡ଼ ଜିରୋ ଚୋଲ କାର୍ଯ୍ୟରେ ମିଳିବା ହେଲେ ଆମେ ଚାରି ଭାଇ ବୋନ ଆମ ଗୁଡ଼େ ଠିଆ ହେଇଛୁ ପାଠ ପଢ଼ୁ। ଘର ଧସିକି ଗଲା ବୋଲେ ମୁଇଁ ଦେଖିଲି ଯେ କିଛି ଆଉ ହେଲାନି, ବୁଲି ବୁଲି କରି ଖାଉଥିଲେ। ପଞ୍ଚାୟତ ଗଲି, ପଞ୍ଚାୟତ ନ କହିଲି ଯେ ଆଜ୍ଞା କିଛି ସାହାଯ୍ୟ କରନ୍ତୁ ବୋଲି ବୋଲି କିଛି ମାନେ କହିଲେ ପଞ୍ଚାୟତ ବାଲେ ଯେ ଆମର ପ୍ରମାଣପତ୍ର ତାଙ୍କର କିଛି ନାହିଁ, କେନ୍ତା ଆମେ ସାହାଯ୍ୟ କରୁ, ଆମେ ତ ଦେଇନି ପାରୁ ନିଜର ହାତ ନୁ କାଣା। ଆଜ୍ଞା ଏମାନର ପଢ଼ାପତ୍ର ଟିକେ ସରକାର ସାହାଯ୍ୟ କରିତେ ବୋଲେ ଭଲ ତା ପ୍ରଶାସନ ଦେଖତେ ଆରୁ ଘର ଟିକେ ବନେଇ ଦେତେ ହେଲେ ବଢ଼ିଆ ସୁବିଧା ହେତା। ଚାରି ଜଣ ଅଛନ୍ ଆଉ ଭଙ୍ଗା ଘରେ ରହୁଛନ୍, ଆଉ ତାଙ୍କର ପରିସ୍ଥିତି ବହୁତ ଖରାପ ଅଛେ। କିଛି ତାଙ୍କର ଆଧାର କାର୍ଡ଼ର ବି ନିହା ହୁଏ, ଆଉ ଖାଇବାର୍ ଲାଗି ବି ଭଲ ନି ପାଇବାର୍, ଯେ ଯେନ୍ତା ଦଉଛନ୍ ବୋଲେ ସେମାନେ ଖାଉଛନ୍। କେତେ ବର୍ଷ ହେଲା ରହୁଛନ୍ ଭଙ୍ଗା ଘରେ? ଏନ୍ତା 3-4 ବର୍ଷ ହେଇଗଲା ଏନ୍ତା ଭଙ୍ଗା ଘରେ ଅଛନ୍। କାଣା କଲେ ଭଲ ସରକାର କିଛି ସୁବିଧା କରତେ ଆଉ ତାଙ୍କର ଚଲ କାର୍ଡ଼ ହେତା ହେଲେ ଭଲ ହେତା, ଆଉ ପାଠ ପଢ଼ବାର୍ ଲାଗି ବି ଟିକେ ସୁବିଧା କରତେ ହେଲେ ଭଲ। ସେପଟେ ବର୍ତ୍ତମାନ ତିନି ଭାଇ ଭଉଣୀଙ୍କ ଖାଇବା ପିଇବା ପାଠ ପଢ଼ିବା ଚିନ୍ତାରେ ବଡ଼ ଭାଇ ଶିବ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯିବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏନେଇ ଜାଣିବା ପରେ ଆମେ ସ୍ଥାନୀୟ ସରପଞ୍ଚ ଗିରିଶ ଚନ୍ଦ୍ର ସାହୁଙ୍କ ସାଙ୍ଗରେ ଏହି ଅସହାୟ ପିଲାମାନଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲୁ, ଆଉ ଯଥାଶୀଘ୍ର ଏମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସରପଞ୍ଚ କହିଛନ୍ତି। ସେହିପରି ଘଟଣା ସମ୍ପର୍କରେ ଚାଇଲ୍ଡଲାଇନ୍ ଜାଣିବା ପରେ ଘଟଣାସ୍ଥଳରେ ଯାଇ ପହଞ୍ଚି ଶିଶୁମାନଙ୍କୁ ଚାଇଲ୍ଡଲାଇନ୍ ୱେଲ୍ଫେୟାର ସମ୍ବଲପୁରଙ୍କ ନିକଟରେ ଉପସ୍ଥାପନ କରିବା ସହ ସେମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବୁ ବୋଲି ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍ତି। ପାଖାପାଖି ମାନର 3 ବର୍ଷ ଉପରେ ହେଇଯିବା, 2 ବର୍ଷ ପୂର୍ବରୁ ଇଏ ପିଲାମାନଙ୍କର ତାଙ୍କର ମା କୁଆଡ଼େ ଚାଲିଗଲେ, ଆଉ ଗତ ଡିସେମ୍ବର ମାସରେ ତାଙ୍କର ବାପା ୟହଦାମ ତ୍ୟାଗ କଲେ, ତାପରେ ପିଲାମାନେ ଅସହାୟ ଅବସ୍ଥାରେ ଅଛନ୍। ମୁଇଁ ସେଟା ଜାଣିଲା ପରେ ଆମର ବାମରା ବ୍ଲକ ପ୍ରଶାସନକୁ ଜଣାଇଥିଲି, ଆଉ ବର୍ତ୍ତମାନ ସେ ପ୍ରଶାସନ ଆମର ପିଲାମାନଙ୍କର ଥଇଥାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଲେ ନ। ସେ ଏବେ ଆମକୁ ଅର୍ଡ଼ର କରିଛନ୍ତି 60 କେଜି ଚଉଲ ଦେବା ପାଇଁ, ଆଉ ସେଟା ଆମେ ଦେଲୁନ। ତାପରେ ଇଏ ରାସନ କାର୍ଡ଼ ଅଲରେଡ଼ି ହେଇଯାଇଛି, ଡିସେମ୍ବରରୁ ତାଙ୍କର ରାସନ କାର୍ଡ଼ରୁ ଚାଉଳ ପାଇଯିବେ। ଆଉ ଏବେ ଆମର ରୁରାଲ ହାଉସିଂରେ ତାକୁ ଇନକ୍ଲୁଜନ୍ କରିବା ଲାଗି ବିଡ଼ି ସାର୍ ତାଙ୍କ ଡକ୍ୟୁମେଣ୍ଟ ମଗେଇଛନ୍ ବୋଲେ ଗୋଟେ ପ୍ରକାର ଗୋଟେ ଥଇଥାନ ବ୍ୟବସ୍ଥା ଧୀରେ ଧୀରେ ମାନେ ପ୍ରଶାସନ କରିବା ଲାଗି ହାତ ବଢ଼ାଇଛି। ମୋ ନାଁ ପ୍ରଦୀପ କୁମାର ମହାକୁଡ, ମୁଁ ଚାଇଲ୍ଡଲାଇନ୍ର ନିର୍ଦ୍ଦେଶକ ଅଛି କୁଚିଣ୍ଡାର। ଏଥର ରେଙ୍ଗାଲଖଣ୍ଡି ଗାଁରେ ଏଇ 4 ଜଣ ନିରାଶ୍ରୟ ଶିଶୁ ରହୁଛନ୍, ତାଙ୍କର ମା ବାପାର ଅନ୍ତେ ଏମାନେ ଭାରି ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର କୁଡ଼ିଆ ଘରଟି ବି ଭାଙ୍ଗି ଯାଇଛି। ବର୍ତ୍ତମାନ ଚାଇଲ୍ଡଲାଇନ୍ ସେମାନଙ୍କୁ ଚାଇଲ୍ଡ ୱେଲ୍ଫେୟାର କମିଟି ସମ୍ବଲପୁରରେ ଉପସ୍ଥାପନ କରିବ ଏବଂ ଏମାନଙ୍କର ଥଇଥାନ ଆଉ ଶିକ୍ଷାର ବ୍ୟବସ୍ଥା କରାଯିବ। ସରକାର ଏହିପରି ନିଃସହାୟ ଅସହାୟମାନଙ୍କ ପାଇଁ ଯୋଜନା ଆଣି ଏହିପରି ପରିବାରଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ଶିଶୁମାନଙ୍କୁ ସରକାରୀ ସ୍ତରରେ କେବେ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯାଉଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।